ओके हमें कंटिन्यू करिवा हमर क्लास passion, because your mind is always like a radar, moving around and watching what is around. Oh, there's a crow sitting in the tree. Oh, that devotee is going somewhere. Why this devotee in the temple hall going on? It's always like a radar studying others. So, lot of distraction when you walk. Just sit in one place. And also when the leg freezes completely, then you get a lot of energy for chanting. And then sit erect, Krishna says. Samam kaya grivam. He says that keep the kaya, body vertical like this. He says don't shake it. Because when you keep it erect, and then he says that the two eyes can be focused on the tip of the nose with semi-closed eyes. If you close the eyes fully, we go to sleep. If we open the eyes fully, then we get distracted by others. Who is here, who is there? But if you semi-closed eyes and just seeing the tip of the nose, that's a very good pose for concentration, he says that. So, okay, now you're sitting erect. And then he gives the example. ନା ପ୍ରଭୁଜୀ ବର୍ତ୍ତମାନ କାଲି ଯୋଉ ଡିସ୍କସନ କରୁଥିଲେ ସେଠି ସେ କଣ୍ଟିନ୍ୟୁ କରୁଛନ୍ତି। ସେ କହୁଛନ୍ତି ଆମେ ଯେତେବେଳେ ଜପ କରୁଛେ, ଆମେ ଯେତେବେଳେ ୱାକିଂ ଯେତେବେଳେ ଜପ କରିବା ସେତେବେଳେ କଣ ହବ ନା, ସେତେବେଳେ ସବୁବେଳେ କିଏ କେତେବେଳେ କିଏ ସେଠି ବାହାରେ କିଏ ଅଛି, ଇଆଡେ ସିଆଡେ ମନ ଯିବ, ସବୁବେଳେ ଇଏ ଯିବ, ରାଡାର ଟାଇପ ର ସବୁବେଳେ ଆପଣ ମନ ପୁରା ଆକ୍ଟିଭ ହେଇଯିବ, ଇଆଡେ ସିଆଡେ ସବୁବେଳେ ମନ ଯାଏ ଆପଣଙ୍କର, ସେଇଥିପାଇଁ ଇଆଡେ ସିଆଡେ ମନ ଯାଏ। ସେଥିପାଇଁ ଆପଣଙ୍କ ୱାକିଂ ଜପ ଯେ ଆପଣ ଛିଡା ହେଇକି ଆପଣଙ୍କ ଚାଲିକି ଜପ କରିବା ଅନୁଚିତ। ତାପରେ କଣ ଅଛି, ଆପଣ ଯଦି ଆଖି ବି ଯଦି ଆପଣ ଯଦି ବନ୍ଦ କରିଦେବେ, ଆଖି ବନ୍ଦ କରିଲେ ନା ଆପଣଙ୍କର ନିଦ ଆସିଯିବ, ସେଗୁଡାକୁ ଆପଣଙ୍କ କରିବା ଅନୁଚିତ। ଆପଣଙ୍କର ସବୁ କୃଷ୍ଣ କଣ କୁହନ୍ତି, ଭଗବଦ୍ଗୀତାରେ କୁହନ୍ତି ହାଫ କ୍ଲୋଜ, ମାନେ ଅଧା ଆଖି ବନ୍ଦ କରିକି ଜପ କରିବା ଉଚିତ। ଅର ସବୁବେଳେ ଯେତେବେଳେ ବସିବାର ଅଛି ଇଏ ସିଧା ହେଇକି ବସିବା ଦରକାର। यदा दीपो निवातस्थो नेङ्गते सोपमा स्मृता योगिनो यत युञ्जस्य युञ्जतो योगमात्मनः. He says that yata deepo, just like a lamp kept in a windless room. All the doors, windows are shut. So the lamp does not waver. It is just straight like this. Similarly, your concentration will become focused. One point at Vyavasayatmika Buddhir Yekeha Kurunandana. He says, if you sit in a proper asana and keep your body erect without shaking, and if you bend your body, you may go to sleep. You feel tired. But if you keep your body erect, straight, spine straight, then we get a lot of energy and attention. So in this way, ସେ କୃଷ୍ଣ ଭଗବଦ୍ଗୀତାରେ ଇଏ ଆପଣଙ୍କର ଇଏ ଦିଅନ୍ତି, ଉତ୍ତର ଇଏ ଆପଣ ଶ୍ଲୋକ ଅଛି ଗୋଟେ, ଯେ ଆପଣଙ୍କର ଗୋଟେ ଆପଣଙ୍କର ଘର ଗୋଟେ କବାଟ ବନ୍ଦ ଥିବ, ଅନ୍ଧାର ଥିବ, କବାଟ ବନ୍ଦ ଥିବ, ପୁରା ଇଏ ଥିବ, ସେତେବେଳେ ଦୀପରେ ଯେତେବେଳେ କଣ ଥିବ କେମିତି ପୁରା ସେ କନଷ୍ଟାଣ୍ଟ ସେ ଆପଣଙ୍କର ଜଳୁଥାଏ, ସେ କେତେବେଳେ ଆପଣଙ୍କ ଡିଷ୍ଟର୍ବ ହୁଏନି। ସେଇପରି ଆପଣଙ୍କର ଯେତେବେଳେ ମନ ସ୍ଥିର ଥିବ, ଆପଣ ପୁରା ବସିବେ, ଭଲସେ ବସିଥିବେ, ତାପରେ ଆପଣଙ୍କର ପଦ୍ମାସନ କରିଥିବେ କିମ୍ବା ସୁଖାସନ କରିଥିବେ, ତାପରେ ଆପଣଙ୍କର ଦେହ ଯଦି ପୁରା ଆପଣଙ୍କ ବଡି ଯଦି ଶରୀର ଷ୍ଟ୍ରେଟ ଥିବ, ସେ ଅନୁସାରେ ଯଦି ଆପଣ ବସିଥିବେ, ଆପଣଙ୍କର ମନ କେବେ ଡିଷ୍ଟର୍ବ ହବନି। ଆପଣ ଯଦି ବେଣ୍ଡ ହେଇକି ଯଦି ବସିବେ, ଆପଣ ନଇଁକି ଟିକେ ବସିବେ, ଆପଣଙ୍କୁ ନିଦ ଆସିଯିବ। ଏଥିପାଇଁ ଆପଣଙ୍କୁ ସବୁବେଳେ ଷ୍ଟ୍ରେଟ ରହୁଛି ନା, ଆପଣଙ୍କ ମନ ଶାନ୍ତ ରହିବ। one has to get focus by preparing the body. And we should not hurt the body by any of the bad activities like smoking, drinking, illicit sex or gambling and such kinds of things, because these things actually hurt the body also very badly. Keep the body clean. One writer said, don't make your stomach the graveyard for carcasses, he said. ସେ ଆଉ ଜଣେ ସେ କହୁଥିଲେ ଯେ ଆପଣଙ୍କର ବ୍ୟାଡ ହ୍ୟାବିଟ ଯେ ଅଛି, ଆପଣ ଖରାପ ଅଭ୍ୟାସ ଅଛି ନା, ସେଗୁଡ଼ା ସବୁ ଛାଡିବା ଦରକାର। ଆପଣ ସ୍ମୋକିଂ ଅଛି, ଗୁଟଖା, ସେଗୁଡ଼ା ଇନ୍ଟକ୍ସିକେସନ, ଆପଣ ନିଶା ଦ୍ରବ୍ୟ ଅଛି, ତାପରେ ଆପଣଙ୍କ ଇଲିସିଟ୍ ସେକ୍ସ ଅଛି, ଅବୈଧ ସଙ୍ଗ, ଗେମ୍ବଲିଂ, ଜୁଆ ଖେଳ, ଆପଣଙ୍କ ଯୋଉ ମିଟ୍ ଇଟିଂ ଯୋଉ ବି ଅଛି ଆପଣଙ୍କର,
ନନଭେଜ ସବୁ ଖାଇବା ସେଗୁଡ଼ା ସବୁ ଆପଣ ଛାଡ଼ିବା ଦରକାର ସେଗୁଡ଼ା ଆପଣଙ୍କର ଖାଇବା ଦ୍ୱାରା ଆପଣଙ୍କ ଦେହରେ ପୁରା ଆପଣଙ୍କର ବହୁତ ଆପଣଙ୍କୁ ଖରାପ କରିଦିଏ। ଆଉ ଜଣେ ଜଣେ ବି ଆମେରିକାର ଜଣେ ସାଇଣ୍ଟିଷ୍ଟ ସିଏ କହିଥିଲେ ଆପଣଙ୍କର ସେ କଣ କରନ୍ତି ନା ସବୁ ଯୋଉ ଆପଣଙ୍କର ଇଏ କରନ୍ତି ମାଛ ମାଂସ ସେଗୁଡ଼ା ସବୁ ଖାଆନ୍ତି ସେଗୁଡ଼ା ଡେଡ୍ କାର୍କାସ୍ ମାନେ ଆପଣଙ୍କର ସେଟା କଣ କହନ୍ତି ଡେଡ୍ କାର୍କାସ୍ ମାନେ ଆପଣଙ୍କର ମୃତ ଶରୀରକୁ ସେଟା ସବୁ ଆପଣ ଖାଉଛନ୍ତି। Carcasses means goat and chicken, they're all carcass. And don't make your belly the burial ground for them. So you don't put them inside, he said. ସେ କହୁଛନ୍ତି ଆପଣଙ୍କର ଛେଳି ଯୋଉ ଆପଣଙ୍କର ଚିକେନ ଆପଣ ଯାହା ସବୁ ଅଛନ୍ତି ସେଗୁଡ଼ା ସବୁ କାର୍କାସର କୁହନ୍ତି। କାହିଁକି ନା କାର୍କାସ କୁହନ୍ତି ନା ଆପଣଙ୍କର ମୃତ ଶରୀରକୁ ଜାଣିଲେ ଆପଣ କାର୍କାସ କୁହନ୍ତି। କାର୍କାସ ଓଡ଼ିଆଟା ହଉଛି ପ୍ରାୟ ଆପଣଙ୍କର କାର୍କାସ ଆପଣଙ୍କର ମୃତ ଶରୀରକୁ ଜେନେରାଲି କାର୍କାସ କୁହନ୍ତି। ଏଟା ଆପଣଙ୍କର ପାର୍ଟିକୁଲାର ୱାର୍ଡ ମନେ ପଡୁନି କାର୍କାସ କୁହନ୍ତି। ତାପରେ ଆଉ ସେଟା କଣ ଆପଣଙ୍କର ଯେଉଁଠି ଆମର ମୃତ ଶରୀରକୁ ମୃତ ହେଇଗଲା ପରେ ବହୁତ ସମ୍ପ୍ରଦାୟର ଅଛନ୍ତି କଣ କରନ୍ତି ନା ସେମାନେ ଯାଇକି କିଏ ଆପଣଙ୍କର ପୋଡ଼ି ଦିଏ କିଏ ଆପଣଙ୍କର ସେମିତି ଇଏ କରି ଫିଙ୍ଗି ଦିଅନ୍ତି କିଏ ମାଟିରେ ପୋତି ଦିଅନ୍ତି। ସେଇଥିପାଇଁ ଆପଣ ଷ୍ଟମାକକୁ ଆପଣଙ୍କ ପାକସ୍ଥଳୀକୁ ସେ କରିଛନ୍ତି ଆପଣଙ୍କର ଯେ ଆପଣ ଯେଉଁ ସବୁ ମୃତ ଜିନିଷ ଆଣିକି ଯେମିତି ପକେଇ ଦଉଛନ୍ତି ଆମକୁ ପାକସ୍ଥଳୀରେ ସେଇ ଟାଇପର ସେ କହୁଛନ୍ତି ଡୋଣ୍ଟ ଫୁଡ ମାନେ ଆପଣ ସେଇଟା ଆପଣଙ୍କ ଯେମିତି ଯେକୌଣସି ମୃତ ବ୍ୟକ୍ତି ମରିଗଲା ପରେ ଆପଣ ମାଟିର ପୋତି ଦଉଛେ ଯେମିତି କରୁଛୁ ସେଇ ଟାଇପର ଆପଣ ପାକସ୍ଥଳୀକୁ ସେ ତୁଳନା କରିଛନ୍ତି ଯେ ଆପଣ ଯାହା କିଛି ଯୋଉ ନନଭେଜ ଖାଉଛନ୍ତି ସେଟା ଆପଣ ଡାଇରେକ୍ଟ ପାକସ୍ଥଳୀକୁ ଦିଅନ୍ତୁ ନାହିଁ। So keep your body clean, huh? Sattvic, by sattvic ahar, nice sleep and exercise and sitting erect nicely in the early morning, Brahma Muhurtam. This is preparation of the body. Then first door is open out of the 3 doors. Okay, now we have opened door number 1. Let's go to door 2 now. And door 2 is the mind. Now our mind is a covering over the soul. ସେ କହୁଛନ୍ତି ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର 3ଟା ଡୋର 1ଟା ଡୋର ଆପଣଙ୍କ ବଡିଟା ଯେତେବେଳେ କ୍ଲିନ ହେଇଗଲା ଆପଣଙ୍କର ଆପଣ ସାତ୍ଵିକ ଫୁଡ ଖାଇଲେ ମନ ଆପଣ ଶରୀର ସୁସ୍ଥ ହେଇଗଲା ଆପଣଙ୍କ ସାତ୍ଵିକ ଫୁଡ ଖାଇଲେ ତାହେଲେ ଆପଣଙ୍କର ପ୍ରଥମ ଡୋର ଆପଣଙ୍କ ଖୋଲିଗଲା। ତାପରେ ନେକ୍ସଟ ଡୋର 2ଟା ଅଛି ଯେ ଗୋଟେ ଅଛି ମନ ଅଛି ଆଉ ଗୋଟେ ଅଛି ହୃଦୟ। ସେଟା କେମିତି ଆପଣଙ୍କୁ ଖୋଲିବେ ସେ ବିଷୟରେ ପୁଣି ଆପଣ ଡିସ୍କସନ କରୁଛନ୍ତି। Just like you put a blanket on yourself while sleeping at night. Similarly, mind is a blanket over the soul. Actually, the blanket may be unclean, but you are not unclean. Soul is very pure. But the soul has got a blanket over it, which is the man, buddhi, ahankar, called antakaran. The antakaran has 3 parts. Man, buddhi and ahankar. And in the man, in the mind, there are 2 parts. Subconscious and conscious. The subconscious mind is called chitta. And the conscious mind is called man, we call it. So man and chitta. Sometimes the chitta is called heart. So when Krishna says mat chitta, mat gata prana, that means devotees have given their subconscious mind also to me, which means they have given their heart to me. Subconscious means subconscious is much deeper than the conscious. Right now your mind is conscious of the things happening around you, but the subconscious mind is like a glacier which is not visible at the top but below the water. That is subconscious glacier, and conscious glacier is the top tip which you see. Tip may be small, but the glacier inside is very big. Therefore the Titanic got hit by a glacier and collapsed, isn't it? Similarly, our subconscious mind has many undercurrents. Our subconscious mind is prepared by upbringing, by your mother and father, by your teachers, association with your friends, and what books you read, what movies you watched, what novels you read in your school days. ସେ କହୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ ଯଦି ଗୋଟେ ଲୋକ ଆପଣ ଯଦି ଗୋଟେ ବ୍ଲାଙ୍କେଟ ଆପଣ କମଳ ଗୋଟେ ଘୋଡେଇଛନ୍ତି ଆପଣ ଇଏ ଅଛନ୍ତି ମାନେ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି ଆପଣଙ୍କର ତୁଳନା କରିଛନ୍ତି ଆପଣଙ୍କର ଦେଖନ୍ତୁ କମଳଟା ଆପଣଙ୍କର ଖରାପ ଥିବ। ସେଇଭଳି ଭାବରେ ଆପଣଙ୍କର ସୋଲ୍
जो आत्माटा आपण बहुत प्योर बट आपणकर जो माइंड आपणकर ये थिबो आपणकर खराब थिबो ताने आपण जप भलसे करि परिबेनी आपणकर देह जदि आपणकर भल थिबो आपणकर माइंड आपणकर खराब थिबो ब्लैंकेट जो सदृश जो माइंड अछि आपणकर माइंड थिबो आपण जप भलसे करि परिबेनी सेहि परि आपणकर सोल आपणकर प्योर आत्मा आपणकर आत्मा बहुत आपण शुद्ध अछि किंतु आपणकर जो आपण कवरिंग जो अछि तार माइंड रो कवरिंग अछि सेटा आपणकर क्लीन नाही ସେଥିପାଇଁ ଆପଣଙ୍କର ସେଟାକୁ ଆପଣଙ୍କୁ ଇଏ କରିବା ପାଇଁ ପଡିବ ସଫା କରିବା ପାଇଁ ପଡିବ ସେଥିପାଇଁ ଆପଣ ଯେ କୁହନ୍ତି ଅନ୍ତଃକରଣ ଯେ ଅଛି ସେଟା ମନ ବୁଦ୍ଧି ଅହଙ୍କାର ସେଟାକୁ ଅନ୍ତଃକରଣ କହନ୍ତି ଅନ୍ତଃକରଣ ଯେ ଅଛି 3 ଲେୟାର ମନ ବୁଦ୍ଧି ଅହଙ୍କାର ସେଟା ଆଉ ଯୋଉ ମନଟା ଅଛି ଯଦି ଆପଣ ଦୁଇ ପ୍ରକାରର କୁହନ୍ତି ଯେ ଗୋଟେ ଅଛି କନସିୟସ୍ ମାଇଣ୍ଡ କନସିୟସ୍ ମାନେ ଆପଣଙ୍କର ଚେତନା ମନ କୁହାଯାଏ ଆଉ ଗୋଟେ ଚେତନା ଚିତ୍ତ କୁହାଯାଏ ଚିତ୍ତ ଆଉ ସବକନସିୟସ୍ ଚିତ୍ତ ଆପଣଙ୍କ ଯୋଉଟା କୁହାଯାଏ ଆପଣ ଯୋଉ ମାଇଣ୍ଡ ଯେଟା କହୁଛେ ଏପଟ ସେପଟ ଦେଖୁଛେ ଇଏ କରୁଛେ ସବୁ କରୁଛେ ଆଉ କନସିୟସ୍ ଆଉ ଗୋଟେ ଅଛି ଚିତ୍ତ ବୋଲି ଦେଖୁଥିଲେ ଯେତେବେଳେ ଆମର ଭଗବାନ କୃଷ୍ଣ ଯେତେବେଳେ ଭଗବତ ଗୀତାରେ କୁହନ୍ତି ଯେ ମନମନା ଭବ ମନ যেটা ଆପଣ ଯେଟା କୁହନ୍ତି ମନ ନୁହେଁ ସେଟା ଆପଣ ଚିତ୍ତ କୁହନ୍ତି ଗୋଟେ କନସିୟସ୍ ମାଇଣ୍ଡ କହୁଛୁ ମନ କୁହନ୍ତି ଆଉ ସବକନସିୟସ୍ ମାଇଣ୍ଡ ଯେଟା କହୁଛୁ ସେଟା ଆପଣ ଚିତ୍ତ କୁହନ୍ତି ସେଥିପାଇଁ ଭଗବାନ ସବୁବେଳେ କହନ୍ତି ଚିତ୍ତ ମୋର ଇଏ ମତେ ଆପଣଙ୍କର ହୃଦୟକୁ ଦିଅ ମନକୁ ବି ସବୁବେଳେ ବେଳେ ବେଳେ କଣ କୁହାଯାଏ ମାଇଣ୍ଡ କୁ ବେଳେ ବେଳେ ବି ମନ ବି ହିସାବରେ ନିଆଯାଏ ଭଗବଦ୍ଗୀତାର ମାଇଣ୍ଡ କୁ ବି ସେଇ ୱାର୍ଡ କୁ ଆପଣଙ୍କର ଇଏର ହୃଦୟକୁ ବି ନିଆଯାଏ କିନ୍ତୁ ଏଠି ସେ କହୁଛନ୍ତି ଆପଣଙ୍କର ଯୋଉ ଚିତ୍ତ ଯେଟା କୁହନ୍ତି ସେଟା ପୁରା ହୃଦୟ ଆଉ ଆପଣଙ୍କର ମାଇଣ୍ଡ ଯେଟା କନସିୟସ୍ ମାଇଣ୍ଡ ଆମେ ଯାହା ସବୁ ଦେଖୁଛେ କନସିୟସ୍ ମାଇଣ୍ଡରେ ଦେଖୁଛେ ଆଉ ସବକନସିୟସ୍ ମାଇଣ୍ଡ ଯେଟା କହୁଛେ ସେଟା ଆମେ ଚିତ୍ତକୁ କୁହୁ All this has produced a certain type of personality makeup of you, psychophysical nature of you, which is actually called subconscious. ଦେଖନ୍ତୁ ଆପଣଙ୍କର ଯଦି ଆପଣ ସବକନସିୟସ୍ ମାଇଣ୍ଡ ଯେଟା ଆପଣ କହୁଛି ଚିତ୍ତ କେମିତି ହବ ଆପଣଙ୍କର କଣ ଖାଉଛନ୍ତି କଣ ଆପଣଙ୍କର କଣ ସାତ୍ଵିକ ଆହାର ଖାଉଛନ୍ତି ତାପରେ ଆପଣଙ୍କର ପିତାମାତା କେମିତି ଆପଣଙ୍କର ଛୋଟ ବେଳୁ ଆପଣଙ୍କର କେମିତି ଆପଣଙ୍କୁ ବଢେଇଛନ୍ତି ଆଉ ଆପଣଙ୍କ ସାଙ୍ଗସାଥି କଣ ଆପଣଙ୍କର କେମିତି ଆପଣ ସ୍କୁଲରେ ଏଜୁକେସନ ପାଇଛନ୍ତି ଆପଣଙ୍କ ଶିକ୍ଷା ପାଇଛନ୍ତି ସେଗୁଡା ଯଦି ଆପଣଙ୍କର ଭଲ ଥିବ ଆପଣ ଚିତ୍ତ ସେଇ ଅନୁସାରେ ଆପଣଙ୍କର ବହୁତ ଆପଣଙ୍କର ସୁନ୍ଦର ହବ ଆଉ ଆପଣଙ୍କର କୌଣସି ମୁଭି ଦେଖୁଛନ୍ତି ଆଉ କେଉଁ ଟାଇପର ମୁଭି ଦେଖୁଛନ୍ତି ଆପଣ ସାଙ୍ଗସାଥି କଣ ଆପଣ କେଉଁ ଟାଇପର ଇଣ୍ଟରେଷ୍ଟ ରଖୁଛନ୍ତି ଆପଣଙ୍କର କେଉଁ ଟାଇପର କଥାବାର୍ତ୍ତା କରୁଛନ୍ତି ଆପଣଙ୍କ ଚିତ୍ତ ଉପରେ ଡିପେଣ୍ଡ କରେ ଆପଣ ଯେତେ ଆପଣଙ୍କର ଚିତ୍ତ ଆପଣଙ୍କର ଡେଭଲପ ଥିବ ଆପଣଙ୍କର ଇଏ ଥିବ ଉନ୍ନତ ଧରଣ ଥିବ ଆପଣଙ୍କର ସେଇଭଳି ଆପଣ ଚିତ୍ତ ଆପଣଙ୍କର ବ୍ୟବହାର କରିବ Mind. So everybody's makeup is different. Somebody has high integrity, somebody has no integrity, somebody has low integrity. Somebody is honest, somebody is dishonest. ସେ କହୁଛନ୍ତି ଆପଣଙ୍କ ଚିତ୍ତ ଉପରେ ସବୁ ଆପଣଙ୍କର ପର୍ସନାଲିଟି ଆପଣଙ୍କର ସବୁ ଡିପେଣ୍ଡ କରେ ଆପଣ କହି ଏକା ମାନେ ହାଇ ଇଣ୍ଟିଗ୍ରିଟି ମାନେ ବହୁତ ଆପଣଙ୍କର ଗୋଟେ ଲୋକ ଅଛନ୍ତି ପୁରା ଆପଣଙ୍କର ପୁରା ଡିସିପ୍ଲିନ ମେଣ୍ଟେନ କରନ୍ତି ଶୃଙ୍ଖଳା ମେଣ୍ଟେନ କରନ୍ତି ଆପଣଙ୍କୁ ଯାହା କରିବେ ପକ୍କା କରିବେ ଯାହାକୁ କହିବେ ତାହା ଇଏ କରିବେ ତାହା କରିବେ ସେ ସବୁବେଳେ ଆପଣଙ୍କର ଢିଲା କରନ୍ତିନି ଯଦି ଯେଉଁ କଥାଟା କହିଥିବେ ସେ ଅନୁସାରେ ସେ କରନ୍ତି ସେଟାକୁ ହାଇ ଇଣ୍ଟିଗ୍ରିଟି କୁହନ୍ତି ଆପଣ ଅନେଷ୍ଟି ଡିସଅନେଷ୍ଟି ସେ କହୁଛନ୍ତି ଅନେଷ୍ଟି ମାନେ ସଚୋଟପଣତା ସେ ସଚୋଟପଣତା ପୁରା ରଖିବେ ଆଉ ଆପଣଙ୍କ ସଚୋଟପଣତା ଆଉ କହି ଆପଣଙ୍କର ସିଏ ଠକିବେନି କାହାକୁ ଚିଟିଂ କରିବେନି ଇଏ କରିବେ ଯଦି ଆପଣ ଯେତେ ଚିତ୍ତ ଆପଣଙ୍କର ଉନ୍ନତ ଧରଣର ହବ ସେ ଅନୁସାରେ ଆପଣଙ୍କର ବ୍ୟବହାର ବି ଆପଣଙ୍କର ସେଇ ଟାଇପର ଉନ୍ନତ ଧରଣ ହବ ମୋରାଲିଟି ଆପଣଙ୍କର ଅଛି ଆପଣଙ୍କର ମୋରାଲିଟି କଣ କହିବେ ଆପଣଙ୍କର ଯୋଉ ସଂସ୍କାର ଅଛି ସଂସ୍କାରଟାକୁ ଇଏ କରିବେ ବଜାୟ ରଖିବେ ଆପଣଙ୍କର ଚିତ୍ତ ଆପଣଙ୍କର ଭଲ ନଥିବ ସବକନସିୟସ୍ ମାଇଣ୍ଡ ଆପଣଙ୍କ ଯଦି ଏତେ ଭଲ ନଥିବ ତାହେଲେ ଆପଣ ସେଟା ସବୁ ମେଣ୍ଟେନ କରିପାରିବେନି ବ୍ୟବହାର କରିପାରିବେ ନାହିଁ ଆପଣଙ୍କୁ ଯେତେବେଳେ ଆପଣଙ୍କର ସେଟା ସବୁ ଆପଣ ଠିକ ସେ କରିପାରିବେ ନାହିଁ ସେଥିପାଇଁ ଆପଣଙ୍କର ଯେ ଦିନଚର୍ଯ୍ୟାରେ ଆପଣଙ୍କର ସେଟା ସବୁ ଆପଣଙ୍କର ମେଣ୍ଟେନ କଲେ ଆପଣଙ୍କ ଚିତ୍ତ ଆପଣଙ୍କର ବହୁତ ସାରା ଉନ୍ନତ ଧରଣର
ହେଇପାରେ। Somebody, everybody has different world view or belief system, we call it. So there is subconscious mind. And in the conscious mind, so we can say in a house, subconscious mind is like a go down in a house, which is always closed. Occasionally you find some snake is coming out, then a person thinks, oh, I have to clean the go down. Similarly, even a good person, a good devotee sometimes commits blunders because his subconscious mind, Purvajanma vasanas are there. So they push him to act wrongly sometimes. So we have to cleanse both the conscious mind and subconscious mind eventually. So the mind is a reservoir of varieties of thoughts, plans. ସେ କହୁଛନ୍ତି ଯେ ଆପଣ ଦେଖନ୍ତୁ ସବକନସିୟସ ମାଇଣ୍ଡ କେମିତି ହଉଥିବ ଆପଣଙ୍କର ଇଏ ଗୋଡାଉନ ଟାଇପର ଆପଣ ଇଏ ତୁଳନା କରାଯାଇଛି। ଆପଣ ଗୋଡାଉନ ଦେଖୁଛ ଆପଣ ସବୁ ଗୋଦାମ ଘରରେ କଣ କରୁଛନ୍ତି ଆପଣ ବହୁତ ସାରା ଆପଣଙ୍କର ଇଏ କ୍ଲିନ କରିନଥିବେ ଯଦି ଆପଣଙ୍କ କଣ ହେଇଯିବ ନା ସାପ ବାହାରିବ ସବୁ ବିଭିନ୍ନ ଜୀବଜନ୍ତୁ ବାହାରିବେ। ସେଇଟା ଭାବରେ ଆପଣ ସବକନସିୟସନେସ ଆପଣଙ୍କର ଯଦି ଆପଣଙ୍କର ଇଏ ନଥିବ ଆପଣଙ୍କର ଯଦି କ୍ଲିନ କରିନଥିବ ଆପଣଙ୍କର ବହୁତ ସାରା କଚରା ଥିବ ତାହେଲେ ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଯିବ ତାହେଲେ ଆପଣଙ୍କୁ ସେଟାକୁ କ୍ଲିନ କରିବା ପାଇଁ ପଡିବ। ଆପଣ ସେଇପରି ଡିଭୋଟି ବି ଅଛନ୍ତି ବହୁତ ସାରା ଭକ୍ତଗଣ ଅଛନ୍ତି ଆପଣଙ୍କର ସେମାନେ ଆପଣଙ୍କର ଆପଣଙ୍କ ପୂର୍ବ ବାସନା ଯୋଉଟା ସବୁ ଅଛି ପୂର୍ବ ବାସନା ସବୁ ବି ଆସିପାରେ ପୂର୍ବଟା ଆସିକି ଆପଣଙ୍କ ଭକ୍ତ ବି ବେଳେ ବେଳେ ଆପଣଙ୍କ ଇଏ କରିଥାଏ ଖରାପ କାମ ବି ବେଳେ ବେଳେ ହେଇପାରେ। ସେଥିପାଇଁ ଆପଣଙ୍କ ସବକନସିୟସ ମାଇଣ୍ଡକୁ ଆପଣ ସବୁବେଳେ ସଫା କରିବା ଦରକାର। Desires, previous experiences, hankerings, all these things are stored in the mind. ସେ କହୁଛନ୍ତି ଆପଣଙ୍କର ମାଇଣ୍ଡର ଥିଙ୍କିଂ ୱିଲିଂ ଫିଲିଂ ଯୋଉ ଆପଣଙ୍କର ଯୋଉ ଅଛି ଆପଣ ପ୍ରିଭିୟସର ଆପଣଙ୍କର ଏକ୍ସପିରିଏନ୍ସ ଯାହା ସବୁ ଆପଣ ସବୁ ପୂର୍ବ ଜନ୍ମରୁ କରିଥିଲେ ବା ଏଇ ଜନ୍ମର ଯୋଉ ପୂର୍ବରୁ ଯାହା କରିଥିଲେ ଏକ୍ସପିରିଏନ୍ସ ଆପଣଙ୍କର ଅଛି ତାପରେ ଆପଣଙ୍କ ହ୍ୟାଙ୍କରିଂ କଣ କଣ ଆଶା କରୁଛନ୍ତି ସେଟା ସବୁ ଆପଣଙ୍କର ସେଟା ସବୁ ଆପଣଙ୍କର ଇଏ ହୁଏ ସବକନସିୟସ ମାଇଣ୍ଡରେ ଆପଣଙ୍କ ସବୁ ଜଣା ପଡେ। Like a lake, for example, if you put a small stone in a lake, ripples will come. If you put a bigger stone, like a ball size, put it, then the small waves will come. If you take a football size stone and you drop it from the top, tides will arise. And if tides are arising, they will go practically till the end of the pond. It will permeate the whole pond. But if you put a small stone, it will only make small ripples. So 3 things I told you: a small stone, a ball size stone, and a football size stone. 3 stones. So these are called vritti, vasana and sanskar. ସରି ବର୍ତ୍ତମାନ ସେ ଗୋଟେ ବହୁତ ବଢିଆ ଉଦାହରଣ ଦଉଛନ୍ତି। ଦେଖନ୍ତୁ ଆପଣ ଗୋଟେ ଆପଣଙ୍କ ପୋଖରୀରେ ଆପଣ ଗୋଟେ ଛୋଟ ଗଡିଟା ପକେଇଦେଲେ ବହୁତ ଛୋଟ ଢେଉ ଆପଣଙ୍କର ଇଏ ହବ ସୃଷ୍ଟି ହବ। ଆପଣ ଯଦି ଆପଣଙ୍କର ସେଇଠି ଆପଣ ଆଉ ଟିକେ ବଡ ହେଇଯିବ ଆଉ ଟିକେ ବଡ ଧରଣ ଢେଉ ସୃଷ୍ଟି ହେଇଯିବ ତାପରେ ଆପଣ କିଛି ଆଉ ମାନେ ସେ ଛୋଟ ଢେଉଠୁ ଆପଣ ଆଉ କିଛି ବାଟ ଦୂରରେ ଆଉ କିଛି ବାଟ ପର୍ଯ୍ୟନ୍ତ ଯାଇପାରେ। ଆଉ ଗୋଟେ ଯଦି ବହୁତ ବଡ ଆପଣଙ୍କର ଫୁଟବଲ ଭଳିଆ ଆପଣଙ୍କର ଗୋଟେ ପଥର ପକେଇଦେଲେ ସେ ପୁରା ଆପଣଙ୍କର କୂଳ ପର୍ଯ୍ୟନ୍ତ ସେ ଢେଉ ହେଇକି ହେଇଯିବ। ସେଟା କଣ ତୁଳନା କରିଛନ୍ତି ବୃତ୍ତି ବାସନା और ସଂସ୍କାର ସେଟା ଆପଣ ଛୋଟ ଯୋଉଟା ଗଡିଟାକୁ ପକେଇଦେଲେ ସେଟାକୁ ବୃତ୍ତି କୁହନ୍ତି ଆପଣଙ୍କର ଯେ ଇଏ ଆଉ ଟିକେ ବଡ ବାସନା ତାପରେ ଆପଣଙ୍କ ସଂସ୍କାର ସେଇ ଟାଇପର ଆପଣ 3ଟା ଅଛନ୍ତି ବୃତ୍ତି ବାସନା और ସଂସ୍କାର। In our mind there are vrittis, there are vasanas and sanskaras. ସେଇଥିପାଇଁ ମନର ଆପଣ 3ଟା ଅଛି ବୃତ୍ତି ବାସନା ଆଉ ସଂସ୍କାର। Vritti is the preliminary desire or thought. Vritti. And vasana means tendency. Vasana. And then sanskar means it has become a propensity completely. Proclivity or a propensity. I'll tell you an example, it'll become easy. Say for example, first time a person, in the school steals somebody's pencil, takes it. He took it because his pencil was lost, so he took somebody's pencil.
It's like vritti. Vasana means now he has got the taste of taking a pencil. Now he may also take another pen from somebody. He may take somebody's chappal. He may take somebody's book. In this way, later on when he grows up, he will take somebody's bike. So in this way, it turns into a habit. Which means it becomes a kind of tendency to always take from others and not use one's own. And when this is sanskar, it becomes such a propensity that one will not only take others' things, one may even start stealing money. And one may actually loot others' property. And one gets a tendency to cheat. One may take bribe. One may sometimes earn money by dishonest means and things like that. It becomes very serious for a period of time. Similarly, when one grows to 8th or 9th or 10th standard, ସେ ସବୁ ବୃତ୍ତି और ବାସନା ସଂସ୍କାର को ସେମାନେ ଭଲସେ ଆପଣଙ୍କର ସେ ଡିସ୍କସନ କରୁଛନ୍ତି ସେ କଣ କରୁଛନ୍ତି ବୃତ୍ତି ସେଟା ଆପଣ କଣ କହୁଛି ଯେ ଆପଣଙ୍କର ଆପଣଙ୍କର ଯେ ବୃତ୍ତି ଆପଣଙ୍କର ଡିଜାୟାର ଆପଣଙ୍କର ମନୋବୃତ୍ତି ଆପଣଙ୍କର ଡିଜାୟାର ଯେଟା ଆପଣ କହୁଛନ୍ତି ଆପଣଙ୍କର ଇଚ୍ଛା ଶକ୍ତି ଇଚ୍ଛା ଆପଣଙ୍କର ହଉଛି ତାର ଅଣକା ଆପଣଙ୍କର ଇଏ ଆପଣଙ୍କର ବାସନା ଯେଟା ସେଟା ହଉଛି ଆପଣ ଟେଣ୍ଡେନ୍ସି ଆପଣଙ୍କୁ କଣ କହିବା ଆପଣଙ୍କର ଟେଣ୍ଡେନ୍ସି ଆପଣଙ୍କର ଯେ ଚୋରି କରିବାର ଇଚ୍ଛା ଯେ ପୁଣି ଆପଣଙ୍କର ସେଇଟା ଟେଣ୍ଡେନ୍ସି ଅଛି ତାର ଏକ୍ଜାକ୍ଟ ଆପଣଙ୍କର ମନେ ପଡୁନି ତାର ଆପଣଙ୍କର ଯେଟା ସଂସ୍କାର ସେଟା ହଉଛି ଆପଣଙ୍କ ସେଟା ହଉଛି ସଂସ୍କାର ମାନେ ସେ ଆପଣଙ୍କୁ ହ୍ୟାବିଟ ହେଇଯିବ ପ୍ରୋପେନ୍ସିଟି ହେଇଯିବ ମାନେ ସେଟାକୁ କଣ୍ଟିନ୍ୟୁ କରିବା ସେଥିପାଇଁ ସେ ଗୋଟେ ଉଦାହରଣ ଦଉଛନ୍ତି ଆପଣ ଯେତେବେଳେ ଛୋଟ ପିଲା ଥିବେ ଆପଣଙ୍କର ଛୋଟ ପିଲା କଣ କରନ୍ତି ନା ସ୍କୁଲକୁ ଯାଉଥିବେ ସେତେବେଳେ ଆପଣଙ୍କର ସେ ତାଙ୍କର ଯେତେବେଳେ ଇଏ ନଥିବ ପେନସିଲ ନଥିବ ରବର ନଥିବ ସେତେବେଳେ ସେଟା କାହାର ସେ ନେଇଯାଉଥିବେ ସେ ନେଇ ଆସନ୍ତି ସେଇଭଳି ଭାବରେ ଆପଣଙ୍କର ସେଟା ଡିଜାୟାର ହେଇଗଲା ଆପଣଙ୍କର ବୃତ୍ତି ହେଇଗଲା ତାର ବାସନା ସେଟା କଣ କରୁଥିବେ ଆପଣ ଆଜି ପେନସିଲ ନଥିବ ତାର କାଲିକୁ କଣ କରିବେ ନା ସେମାନେ ଆପଣଙ୍କର ଆଉ କିଛି ୱାଟର ବଟଲ ନେଇଯିବେ ବହି ନେଇଯିବେ ଚପଲ ନେଇଯିବେ ଆଉ କିଛି ନେଇଯିବେ ଏମିତି ଆପଣଙ୍କର ସେଟା ହଉଛି ଯୋଉ ବାସନା ହେଇଯିବ ସେଟା ହେଇଯିବ ଆଉ ପ୍ରୋପେନ୍ସିଟି ଆପଣଙ୍କ ଯୋଉଟା ସଂସ୍କାର ଯୋଉଟା କଣ ହେଇଯିବ ନା ସଂସ୍କାରଟା ହଉଛି ଆପଣଙ୍କର ବଡ ହେଇଗଲା ପରେ ଆପଣଙ୍କର ଆପଣ ପଇସା ଚୋରି କରିବା ଆଉ ବଡ ସବୁ ଯାହା ସବୁ କରିବା ନା ସେଟା ସବୁ ଆପଣଙ୍କ ସଂସ୍କାରର ହେଇଯିବ ସେଇଟାକୁ ଆପଣଙ୍କର ଯୋଉ ଆପଣଙ୍କର ଯୋଉ କେମିତି ହେଲା ପ୍ରଥମେ ଆପଣ ଯାହା ସବୁ ଇଏ ଦେଲେ ନା ବୃତ୍ତିଠୁ ଆପଣଙ୍କର ବୃତ୍ତି ବାସନାରୁ ଆପଣ ସଂସ୍କାର ସେଇଠୁ ଆପଣ ଛୋଟ ଇଏ କଲେ ତାର ଛୋଟରୁ ଆପଣଙ୍କର ଟିକେ ବଡ କଲେ ତାର ଆପଣ ସେଟା କଣ୍ଟିନ୍ୟୁ କଲେ ଆପଣ ସେଟା ତାର ଆପଣଙ୍କର ଅଭ୍ୟାସର ପରିଣତ ହେଇଗଲା then one gets a small vritti, desire to talk to opposite sex. A boy wants to talk to a girl, or a girl wants to talk to a boy. So then if one gives vent to that, then that desire increases. It becomes vasana, which means when one goes to college, then one has more freedom. Then one starts moving around, taking a girl to canteen, buying some eatable and giving her, and texting her, calling her, chatting with her. All that one increases. Then that goes to third stage, it becomes even worse. Then one goes to movie, one goes to beach, one goes to lodge, one goes to various places, and one becomes like a playboy with multiple women. In the name of friendship, one starts acting illicitly. In this way, one's character is lost. See what begins the vritti, vasana, sanskar. And when one indulges, ସେ ଆଉ ଗୋଟେ ଉଦାହରଣ ଦଉଛନ୍ତି ସେଟା କହୁଛନ୍ତି ଯେ ଆପଣ ବୃତ୍ତି ବାସନା ସଂସ୍କାର କଣ ବହୁତ ବଢିଆ ଆପଣଙ୍କର ସେ ଦଉଛନ୍ତି ପ୍ରଥମେ ଆପଣଙ୍କର ଦେଖ ଅଷ୍ଟମର ନବମ ଶ୍ରେଣୀର ପିଲାମାନେ କଣ କରନ୍ତି ନା ସେମାନେ ଗୋଟେ ଆପଣଙ୍କର ସେ ଅପୋଜିଟ ସେକ୍ସ ମାନେ ଆଇଦର ଆପଣ ଝିଅ ପୁଅ ସାଙ୍ଗରେ କଥା ହବ ପୁଅ ଝିଅ ସାଙ୍ଗରେ କଥା ହବ ଆପଣ ସେଟା ଫ୍ରିରେ ଆପଣ ଟିକେ ଟିକେ କଥା ହୁଅନ୍ତି ତାର ଟିକେ ବଡ ହେଇଗଲା ପରେ ଆପଣଙ୍କର ସେ କଣ କରନ୍ତି ନା ସେଗୁଡା ଖାଇବା ପାଇଁ ଯାଆନ୍ତି ଏଠି ସେଠି ଯାଆନ୍ତି ବିଚ୍ ବୁଲିବା ପାଇଁ ଯାଆନ୍ତି ଏପଟେ ସେପଟେ କରନ୍ତି ଇଏ କରନ୍ତି ସେଟା ହଉଛି ଆପଣଙ୍କ ବାସନା ହେଇଗଲା ପ୍ରଥମେ ଆପଣଙ୍କର ଗୋଟେ ବୃତ୍ତି ହେଇଗଲା ଟିକେ ତାର ଆପଣଙ୍କ ବାସନା ହେଇଗଲା ତାର ସଂସ୍କାର ହେଇଗଲା ମାନେ ଆପଣଙ୍କ ସେ ପ୍ଲେ ବୟ ମାନେ ଆପଣଙ୍କର ତାଙ୍କ ସାଙ୍ଗରେ ବହୁତ ସ୍ତ୍ରୀ ମାନଙ୍କ ସାଙ୍ଗରେ ରହିବା ସେ ସବୁ ଇଏ କରିବା ତାଙ୍କ ପାଖରେ ସବୁ ତାଙ୍କ କଥା ମାନି ଚାଲିବା ସେଟା ଆପଣଙ୍କର ପ୍ଲେ ବୟ ହେଇଯାଆନ୍ତି ସେଥିପାଇଁ ଆପଣଙ୍କର ବୃତ୍ତି ବାସନା ସଂସ୍କାର
ଏଇ ବିଷୟରେ ବହୁତ ଆପଣଙ୍କର ସେ ପ୍ରଭୁଜୀ ଆପଣଙ୍କର ଡିଟେଲ୍ସ ରେ କହୁଛନ୍ତି। In all these kind of activities, that is what gets stored in the mind again and again. Those activities reinforce the habits in the mind. So it all begins with thought. One small thought like a vritti, then the thought becomes words, words becomes actions, actions become habit, habit becomes one's character, and character ultimately forms a culture. And culture is what makes a person. ଇଏ ସବୁ କଣ ହଉଛି ନା ଆପଣଙ୍କର ଯୋଉ ଯାହା ସବୁ ଆପଣ ସବୁ ଆକ୍ଟିଭିଟି କରୁଛନ୍ତି ନା ସେଟା ଆପଣଙ୍କର ଇଏ ହେଇଯାଏ ଆପଣଙ୍କର ମସ୍ତିଷ୍କର ଆପଣଙ୍କର ବ୍ରେନ ସବୁ ଷ୍ଟୋର ହେଇକି ଯାଏ, ଷ୍ଟୋର ହେଇକି ଆପଣଙ୍କର ହେଇଯାଏ। ସେଥିପାଇଁ ଆପଣଙ୍କର ଯାହା ସବୁ ୱାର୍ଡ ଆପଣ ଯାହା ସବୁ କହୁଛନ୍ତି ସେଟା ଆପଣଙ୍କ ଆକ୍ସନ ହେଇଯିବ। ଆକ୍ସନ ଆପଣ ଯୋଉ ଆପଣଙ୍କର ଯାହା ସବୁ କହୁଛନ୍ତି ଆପଣଙ୍କର କାର୍ଯ୍ୟରେ ପରିଣତ ହେଇଯାଏ। ଆଉ ଯୋଉ ଆପଣଙ୍କର ଶବ୍ଦ ଆପଣଙ୍କ କାର୍ଯ୍ୟରେ ପରିଣତ ହେଇଯାଏ। ୱାର୍ଡ ଆକ୍ସନ ହେଇଯିବ। ଆକ୍ସନ ଆକ୍ଚୁଆଲି କାରଣ ଆପଣଙ୍କର ଇଏ କଣ ହବ ହେବିଟ ହେଇଯିବ। ଆଉ ଆପଣଙ୍କର ଅଭ୍ୟାସ ସବୁ କିଛି ହେଇଯିବ। ସବୁ କିଛି ଅଭ୍ୟାସ ହେଇଯିବ ଆପଣଙ୍କର କ୍ୟାରେକ୍ଟର ସେଇଟା ହଉଛି ବ୍ୟକ୍ତିତ୍ୱ ହେଇଯିବ। ଆଉ ବ୍ୟକ୍ତିତ୍ୱ ହେଇଗଲେ ତାପରେ ଆପଣଙ୍କ କଲଚର ସେଇଟା ଆପଣଙ୍କର ସାଂସ୍କୃତିକ ହେଇଯିବ। ସେଥିପାଇଁ ଆପଣଙ୍କର ଯାହା ସବୁ ଆପଣଙ୍କର ଇଏ ଅଛି ନା ବୃତ୍ତି ବାସନା ସଂସ୍କାର ସେଟା ସବୁବେଳେ ଆପଣଙ୍କର ଭଲସେ କରିବା ଦରକାର। ଯଦି ଆପଣ ସେଟା ଭଲସେ ନ କରିବେ ତାହେଲେ ଆପଣ ସବୁ କିଛି ଆପଣ ସବୁ ଖରାପ ହେଇଯିବ। Good person or a bad person, his behavior, his habits, his dealings, everything. So all these things, the root is the mind. From the mind it is coming, all these things. So then we know our mind is impure mind because there are so many impure desires. Ravana had illicit desires. Duryodhana had illegal desires. So we know that Kama, Krodha, Lobha are all wrong desires. One has to give them up. So this is the mind where all these things are stored. So opening the second door means what? Preparing the mind for chanting Hare Krishna. Let us see how do we prepare. ସେ କହୁଛନ୍ତି ଦେଖନ୍ତୁ ବର୍ତ୍ତମାନ ଯେ ଆପଣଙ୍କ ଯୋଉ ଇଏ କରୁଛନ୍ତି ସେଟା ସବୁ ଆପଣଙ୍କର ଇଏର ଯୋଉ ସବୁ ଆପଣଙ୍କର ଇଏ ଆପଣ ସବୁ ଯାହା ସବୁ ବୃତ୍ତି ବାସନା ସବୁ ଇଏ ସେଟା ଆପଣଙ୍କର ଇଏର ଆପଣଙ୍କର ମସ୍ତିଷ୍କ ସବୁ ଷ୍ଟୋର ହେଇକି ରହିଯାଏ। ତ ମସ୍ତିଷ୍କ ଷ୍ଟୋର ହେଇଗଲା ପରେ ଆପଣ କଣ ହୁଏ ନା ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ଜଣାପଡେ ଆପଣ ଭଲ ବ୍ୟକ୍ତିତ୍ୱ ନା ଆଉ ଖରାପ ବ୍ୟକ୍ତିତ୍ୱ ସେଇ ଅନୁସାରେ ଆପଣଙ୍କର ଜଣା ପଡିଯାଏ। ଆପଣଙ୍କର ଆଉ ଗୋଟେ କଣ ହୁଏ ନା ଆପଣଙ୍କର ଯୋଉ ଆପଣଙ୍କ ରାବଣ ଯୋଉ ହବ ନା ଆପଣଙ୍କର ଦେଖର ରାବଣ ଇଲିସିଟ୍ ସେକ୍ସ ଆଉ ଇଲିଗାଲ ଏଟା ସବୁ ସେ ଖରାପ ବ୍ୟକ୍ତି ଯାହା ସବୁ କରେ ଆପଣଙ୍କର କୌଣସି ଆଉ ଜଣଙ୍କର ପତ୍ନୀକୁ ଛଡେଇ ଆଣିବା ଆଉ ଜଣ ଆପଣଙ୍କର ରାଜ୍ୟକୁ ଇଏ କରିବା ଏଟା ସବୁ ଆପଣଙ୍କର ଇଲିଗାଲ ଇଲିସିଟ୍ ସବୁ କାମ। ଆପଣ ଯଦି ଖରାପ ବ୍ୟକ୍ତି ଥିବେ ଆପଣ ସେଇଠି ଭଳି ଆପଣଙ୍କର କାମ କରିବେ। ଆପଣ ଯଦି ଭଲ ବ୍ୟକ୍ତି ଥିବେ ଆପଣ ଭଲ ଟାଇପର ଆପଣ କାମ କରିବେ। ସେଇ ଟାଇପର ଆପଣ କହିଲେ ଆପଣ ଯଦି ଆପଣଙ୍କ ଚିତ୍ତ ଆପଣଙ୍କ ମାଇଣ୍ଡ ଯଦି ବହୁତ ଶୁଦ୍ଧ ଥିବ ଆପଣ ଶୁଦ୍ଧ ବହୁତ ଭଲ ଆପଣ କାମ କରିପାରିବେ। ସେଥିପାଇଁ ଆପଣ ଦେଖ ବର୍ତ୍ତମାନ ଆପଣଙ୍କର ଦେହକୁ ଆପଣ ଶୁଦ୍ଧ କରିବା ଦରକାର। ତାପରେ ମନ ଆଉ ମାଇଣ୍ଡ ଯୋଉଟା ଅଛି ସେଟାକୁ ଆପଣଙ୍କର ଶୁଦ୍ଧ କରିବା। ଆପଣଙ୍କର 2ଟା ଡୋର ଆପଣଙ୍କର ଖୋଲିଗଲା ତାପରେ ଆପଣଙ୍କ 3ଟା ଡୋର ଆଉ 3ଟା ଡୋରରେ ଆପଣ କେମିତି ଇଏ କରିବେ କେମିତି ପ୍ରବେଶ କରିବେ ସେଇଟା କାଲି ଆମେ डिस्कशन करिए। हरे कृष्ण। हरे कृष्ण।